ଘରକୁ ଆସିଲା କ'ଣ ଦେଖିଲା କ'ଣ ଦେଖନ୍ତୁ ଗ୍ୟାସ୍ ତଳେ ଗୋଟେ ଡାଇନୋସର। ଏମା ଡାଇନୋସର ଟି ସରି ଡାଇନୋସର ନୁହେଁ, ଏଇଟା କେରକଣ୍ଠଟା। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋର ଫାଷ୍ଟ ବ୍ଲଗ୍କୁ ୱେଲକମ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିଲା ଆସିକି ବୋଉ ଏଠି ଶାଗ ତୋଳୁଛନ୍ତି। ମୁଁ ସକାଳୁ ସକାଳୁ ଟିକେ କଖାରୁ ଫୁଲ ତୋଳିଦେଲି। ବୋଉକୁ ପଚାରିଲି ଆଜି ଶାଗ କ'ଣ କରିବୁ? ବୋଉ ମୋତେ କହିଲା କି ଆଜି ଶାଗ ଘାଣ୍ଟ ହେବ। ଫ୍ରେଣ୍ଡ, ମୋତେ ଶାଗ ହିଁ ପସନ୍ଦ ନୁହଁ। ଆପଣମାନେ କାହାକୁ ଶାଗ ଯଦି ପସନ୍ଦ କମେଣ୍ଟରେ ନିହାତି କୁହନ୍ତୁ। ଏଇଟା ମୁଁ କଣ୍ଟେଇ କୋଳି ଖାଇଲା ବସିକି ଆମ ଘରର କାଙ୍ଗାରୁଣୀ ପଳେଇ ଆସିଲା, ମୋର ଝାମ୍ପିକି ନେଇ ଖାଇଦେଲା। ଦେଖୁନାହାନ୍ତି ତା ମୁହଁ କି ମୁହଁ। ଏଇଠି ରୋଷେଇ ଗ୍ୟାସ୍ ତଳେ ଆସିକି ଦେଖିଲା କ'ଣ ଗୋଟେ ଡାଇନୋସର। ସରି ଡାଇନୋସର ନୁହଁ, ଇଣ୍ଡୋ କେରକଣ୍ଠ ଆସିକି ବସି ପଡ଼ିଛି ଉଷୁମରେ। ଶୀତ ହେଉଛି, ତାକୁ କ'ଣ ଶୀତ ହେଉନି? ତାକୁ ବି ଜୋରେ ଶୀତ ଲାଗୁଛି, ସେଥିପାଇଁ ସେ ଆସି ଗ୍ୟାସ୍ ତଳେ ବସିଛି। ତାକୁ ବୋଉ ଯେତେ ବି ଘଉଡ଼ୁଛି ସିଏ ଆଉ ଯାଉନି। ଦେଖୁନାହାନ୍ତି କେମିତି ଲୁଚୁଛି ନୂଆ ବୋଉ ଭଳିଆ। ଏଇଟା ବିଭୁ ଆସିଲା ହାରି କହିଲା ଖୁଡ଼ି ଦିଅ, ତମେ ପାରୁନ ମୁଁ କରିବି, କିନ୍ତୁ କିଛି କରିପାରିଲାନି। ତାପରେ ଏଠୁ ଖାଇବା ଟାଇମ୍ ହେଇଗଲା। ଏଇଠି ବୋଉ ମୁଁ ମାମାଲି ବସି ପଡ଼ିଲୁ, ଭାତ ଡାଲି ଆଉ ବାଇଗଣ ତତା। ଆଜି ଗୁରୁବାର ଯେହେତୁ ସାଧା। ପ୍ଲିଜ୍ ଫ୍ରେଣ୍ଡ ଲାଇକ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଆସାମା ବ୍ଲଗ୍କୁ, ମୋର ଫାଷ୍ଟ ବ୍ଲଗ୍। ପ୍ଲିଜ୍ ଫ୍ରେଣ୍ଡ ମାନେ ମୋତେ ସପୋର୍ଟ କରନ୍ତୁ। ଏଠି ଦେଖୁନାହାନ୍ତି ମାମାଲି କିନ୍ତୁ ଖାଇବ ବୋଲି ରାକ୍ଷୀ ଶୁଣି ଖାଲି ଅନେଇକି ଅଛି ମୋ ଭାଗରୁ। ବାଏ ବାଏ।